କେଜାଣି। ଧରଣୀ, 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 ଧରଣୀ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଗୃହିଣୀ ଲାଇଫଷ୍ଟାଇଲକୁ। ଆଜି ମୁଁ ସକାଳୁ ବହୁତ ବଡ଼ ଚିନ୍ତାରେ ଅଛି ଯେ କ'ଣ ରୋଷେଇ କରିବି, ଯାହା ଛୋଟ ପିଲାମାନଙ୍କୁ ଭଲ ଲାଗିବ ଆଉ ବଡ଼ମାନଙ୍କୁ ବି। ଘରେ ତ ପଣସ କଠା ଅଛି, ତାହେଲେ ପଣସ କଠାର ଏମିତି ଗୋଟିଏ ରୋଷେଇ କରିବା ଯାହା ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ଆସନ୍ତୁ ମୋ ରୋଷେଇ ଘରକୁ। କିଛି କଟା ହେଇଥିବା ପଣସ କଠା, କିଛି କଟା ହେଇଥିବା ଆଳୁ, ସାରୁ ଆଉ କିଛି ବାଇଗଣ କାଟିକି ନେବା, ମସୁର ଡାଲି, ଟମାଟୋ, କିଛି କଟା ହେଇଥିବା ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ତାପରେ ଆମେ ନେବା ତେଜପତ୍ର, କସୁରୀ ମେଥି, ଗୋଟା ଡାଲଚିନି ଆଉ କିଛି ଧନିଆ ଗୁଣ୍ଡ। ତାପରେ ଆମେ ନେବା କିଛି ବଟା ହେଇଥିବା ଅଦା ରସୁଣ ପେଷ୍ଟ, ଗରମ ମସଲା, କରି ପାଉଡ଼ର, ଚିକେନ୍ ମସଲା ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। କଢ଼େଇ ଗରମ ହେଲା ପରେ ତା ସହିତ କିଛି ତେଲ ଦେଇଦେବା। ତାପରେ କଟା ହେଇଥିବା ପଣସ କଠାକୁ ପକାଇ କିଛି ସମୟ ତାକୁ ଭାଜି ନେବା। ତାପରେ କିଛି ଲୁଣ ପକାଇ ଆଉ କିଛି ସମୟ ଭାଜି ନେବା। ଦେଖନ୍ତୁ, ସୁନ୍ଦର ଭାବରେ ଆମର ଭଜା ହେଇଯାଇଛି। ତାପରେ ଆମେ ପଣସ କଠାକୁ ଖୋଲିକି କାଟିକି ରଖିଥିବା ଆଳୁ ସାରୁକୁ ପକାଇ ଆଉ ଟିକେ ତାକୁ ଭାଜି ନେବା। ତାପରେ ଦେଖନ୍ତୁ, ସୁନ୍ଦର ଭାବରେ ଆମର ଆଳୁ ସାରୁ ମଧ୍ୟ ଭଜା ହେଇଗଲା। ତାପରେ ସେଇ କଢ଼େଇରେ କିଛି ମସୁର ଡାଲି ଦେବା। ତା ସହିତ କିଛି ପାଣି, ହଳଦୀ ଗୁଣ୍ଡ, ଲୁଣ ଦେଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ସୁନ୍ଦର ଭାବରେ ଯାଇ ଖୋଲି ଆସିଲାଣି। ଆମେ ଏବେ ଭାଜିକି ରଖିଥିବା ପଣସ କଠା, ଆଳୁ, ସାରୁ ସେସବୁକୁ ତା ଦେହରେ ପକାଇଦେବା ଆଉ କାଟିକି ରଖିଥିବା ବାଇଗଣକୁ ମଧ୍ୟ ପକାଇଦେବା। ତାକୁ ଆଉ କିଛି ସମୟ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଅନ୍ୟ ଏକ କଢ଼େଇ ଗରମ କରି ତା ସହିତ କିଛି ସୋରିଷ ତେଲ ଦେଇଦେବା। ତାପରେ କିଛି ତା ସହିତ ଚିନି ଦେଇଦେବା। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ। ତାପରେ ଚିନି ଦେଖନ୍ତୁ, କେତେ ସୁନ୍ଦର ଭାବରେ ରଙ୍ଗ ଉଠିଲାଣି। ତା ଦେହରେ ଆମେ ଗୋଟା ଡାଲଚିନି ଦେଇଦେବା, ତାପରେ ତେଜପତ୍ର ଆଉ ଗୋଟା କଞ୍ଚା ଲଙ୍କା। ତାପରେ କଟା ହେଇଥିବା ପିଆଜକୁ ଦେଇଦେଇ କିଛି ସମୟ ଭାଜି ନେବା। କିଛି ସମୟ ଦେଖନ୍ତୁ, ପିଆଜ କେତେ ସୁନ୍ଦର ଭାଜି ହେଇଗଲାଣି। ତାପରେ ଆମେ କାଟି ରଖିଥିବା ଟମାଟୋକୁ ତା ଦେହରେ ଦେଇଦେବା। ଟମାଟୋ ମଧ୍ୟ କିଛି ସମୟ ସେ କଥା ସିଝି ଆସିଲାଣି। ତା ସହିତ ତାପରେ ଦେଇଦେବା ଆମେ ବାଟି ରଖିଥିବା ଅଦା ରସୁଣ ପେଷ୍ଟ। ତାପରେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଦେଇଦେବା। କିଛି ସମୟ ଭାଜିଲା ପରେ ତାପରେ କିଛି ଧନିଆ ଗୁଣ୍ଡ ମଧ୍ୟ ଦେଇଦେବା। ତାପରେ ଆମେ କିଛି ଚିକେନ୍ ମସଲା ଦେଇଦେବା। କିଛି ସମୟ ଭାଜିଲା ପରେ ସେଥିରେ କିଛି କରି ପାଉଡ଼ର ଦେଇଦେବା। କରି ପାଉଡ଼ର ପରେ କିଛି କସୁରୀ ମେଥି ଦେଇଦେଇ ତାକୁ ଅଳ୍ପ କିଛି ସମୟ କଷି ଜାଇ ପରିବା ତା ଦେହରେ ଆମେ ଏବେ ଦେଇଦେବା। ତାକୁ କିଛି ସମୟ ତା ଦେହରେ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ସେଥିରେ କିଛି କାଟିକି ରଖିଥିବା ଧନିଆ ପତ୍ର ଆଉ କିଛି ଗରମ ମସଲା ଦେଇଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ତିଆରି ହେଇଗଲା ୟୁନିକ୍ ଭାବରେ ପଣସ କଠା ତରକାରୀ। କେତେ ସୁନ୍ଦର ଭାବରେ ମିଳିମିଶି ଖାଉଛୁ। ସତରେ ତରକାରୀଟି ବହୁତ ଟେଷ୍ଟ ହେଇଛି। ଆପଣମାନେ ମଧ୍ୟ ଏହିପରି ଘରେ ବନାଇକି ଖାଆନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ମୋ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ।